ଜୟ ଜଗନ୍ନାଥ ସାଙ୍ଗମାନେ, କ୍ରିଏଟିଭ୍ ଓଡ଼ିଶାକୁ ଆପଣମାନେ ସବୁ ସ୍ୱାଗତ। ମୁଁ ଗଣେଶ କରୁଛି। ଆଜି ମୁଁ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ୍ ବିଷୟରେ କହିବି। ବହୁତ ଇଜି ପ୍ରୋସେସ୍, ପ୍ରାୟ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି କି ମୁଁ କହୁଛି, ଇଜି ପ୍ରୋସେସ୍। ଆପଣ ଆପଣ କେମିତି ମୋବାଇଲରେ ଡାଉନଲୋଡ୍ କରିବେ ତାହା କହିବି ଆଜି। ଚାହୁଁନ୍ତୁ ଆମ ଡେସ୍କଟପ୍ ସ୍କ୍ରିନ୍କୁ ପଳେଇବା। ଏଠି ଆମେ ଆଧାର କାର୍ଡ଼ ଡାଉନଲୋଡ୍ କ୍ଲିକ୍ କରିବେ। ତାପରେ ଏମିତି ସ୍କ୍ରିନ୍ ଏମିତି ଲିଙ୍କ୍ ଆସିବ, ମାଇ ଆଧାର କାର୍ଡ଼ ଇଦୁଆଇ। ଏଇ ସବୁ ଲିଙ୍କ୍ ଯାହା ଦେବେ ମାରିଲେ ଆପଣ ଏଠି ମାରିବେ ଏଇ ଆଧାର ଡାଉନଲୋଡ୍। ଏଠି ଆପଣଙ୍କ ଆଧାର ନମ୍ବର ଫଟୋ ଉଠେଇ ରହୁଛନ୍ତି, ଜେରକ୍ସ ରଖିଛନ୍ତି, ଆପଣ କଲର ପ୍ରିଣ୍ଟ କରିବାକୁ ଦରକାର ତ ଆଧାର ନମ୍ବରଟା ଦେବେ। ନମ୍ବରଟା ଦେବେ, ଏ କ୍ୟାପଚାଟା ଦେବେ ଏଠି ଆପଣଙ୍କର। ତା ଦେଲେ ସେଣ୍ଡ ଓଟିପି ମାରିବେ। ଆପଣ ମୋବାଇଲକୁ ଗୋଟେ ଓଟିପି ଯିବ। ଓଟିପି ଗଲା ପରେ ଆପଣ ଏଠି ଓଟିପିଟା ଦେବେ। ନେକ୍ସଟ ନମ୍ବରକୁ ଯୋଉ ଓଟିପିଟା ଯାଇଥିବ ଆପଣ ସେଠି ଦେବେ ଏଇଟା। ହୁଁ। ଆପଣ ଡାଉନଲୋଡ୍ କରିବେ। ତ ଆପଣଙ୍କର ଡାଉନଲୋଡ୍ ହେଇଯାଇଥିବ ଆଧାର କାର୍ଡ଼ଟା। ତ ଡାଉନଲୋଡ୍ ଖୋଲିଲା ବେଳେ ଗୋଟେ ଲକ୍ ପଡ଼ିବ, ଦେଖନ୍ତୁ। ଆପଣ ପ୍ରଥମେ ଡାଉନଲୋଡ୍ଟା ଦେଖୁଛି, ପାସୱାର୍ଡ ମାଗିବ। ପାସୱାର୍ଡଟା ଆପଣ ଜାଣିନାହାନ୍ତି, କ'ଣ କରିବେ? ପାସୱାର୍ଡଟା ଏଇଠି ଅଛି, ଦେଖନ୍ତୁ। ପାସୱାର୍ଡଟା ତ ଆପଣ ଡାଉନଲୋଡ୍ ପରେ ଏମିତି ଶୋ କରିବ। ପିଡିଏଫ୍ ଫୁଲ୍ 8 କ୍ୟାରେକ୍ଟର ପାସୱାର୍ଡ ମାଗିବ। ସେ 8 କ୍ୟାରେକ୍ଟର ଆପଣଙ୍କ କେମିତି ପାସୱାର୍ଡ ଦେଖନ୍ତୁ। ଏକ୍ଜାମ୍ପଲ୍ ସେ ଦେଇଛି, ଯିଏ ଏକ୍ଜାମ୍ପଲ୍ ଆପଣଙ୍କ ନାଁ ସେ ଯାହା ୱେବସାଇଟ୍ ଆଶିଷ କୁମାର ଲେଖା ହେଇଛି ତା ନାଁ। ଡେଟ୍ ଅଫ୍ ବାର୍ଥଟା ହେଉଛି 1989। ତ ଆପଣ ପ୍ରଥମ ନାଁର 4ଟା ଅକ୍ଷର କ୍ୟାପିଟାଲରେ ଓ ଡେଟ୍ ଅଫ୍ ବାର୍ଥରେ ଲେଖିବାକୁ ପଡ଼ିବ। ହେଲେ ଆପଣ ସେ ପିଡିଏଫ୍ ଦେଖନ୍ତୁ, ମୋର ଖୋଲିକି ଦେଖଉଛି ଆପଣଙ୍କୁ। ମୋର ଡକ୍ୟୁମେଣ୍ଟ, ମୋର କ୍ୟାପିଟାଲ, ମୋ ଫାଷ୍ଟ ପ୍ରଥମ କ୍ୟାପିଟାଲ ଦେଇକି ମୋ ଡେଟ୍ ଅଫ୍ ବାର୍ଥଟା ଦେବି। ଡେଟ୍ ଅଫ୍ ବାର୍ଥ ଦେଲା ପରେ ମୁଁ ଖୋଲିବା, ଦେଖିଲେ ଆଧାର କାର୍ଡ଼ ଖୋଲିଗଲା। ଆରାମରେ ଖୋଲିଯିବ ଆଧାର କାର୍ଡ଼ଟା ପୁରା। ଆପଣ ତାର ପ୍ରିଣ୍ଟ ପ୍ରିଣ୍ଟ ଅପସନ୍କୁ ଯାଇକି ଆପଣ ଡାଉନଲୋଡ୍ କରିପାରିବେ। କିଛି ଅସୁବିଧା ନାହିଁ। ପ୍ରିଣ୍ଟ ଅପସନ୍କୁ ଯାଇକି ଆପଣ ଡାଉନଲୋଡ୍ କରିପାରିବେ। ତ ଜାଣିଲେ କେମିତି ଆଧାର କାର୍ଡ଼ ହବ। ଆଧାର କାର୍ଡ଼ ହବ କ'ଣ ଡାଉନଲୋଡ୍ କରିବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଆଉ ଗୋଟେ ନୂଆ କଥା ନେଇ, ନୂଆ ସବଜେକ୍ଟ ନେଇକି ମୁଁ ଆସିବି। ତ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।